ସୁପ୍ରଭାତ ପିଲାମାନେ। ଆଜି ମୁଁ ତମକୁ ଗୋଟିଏ ଗାଈ ବିଷୟରେ ଗପ କହିବି। ଗାଈଟିଏ ଥିଲା, ତା ନାଁ ହେଉଛି ବଉଳା। ଦିନେ ବଣରେ ଚରୁ ଚରୁ ମହାବଳ ବାଘ ହାବୁଳରେ ପଡ଼ିଗଲା। ବାଘ କହିଲା, "ବଉଳା, ମୁଁ ତତେ ଆଜି ଖାଇବି।" ବଉଳା ଡରିଲା ନାହିଁ। ସେ କହିଲା, "ବାଘ ମାମୁଁ, ମୋ ଛୁଆ ଫେରିବା ବାଟକୁ ଚାହିଁଥିବ। ମୋତେ ଛାଡ଼ିଦିଅ, ମୁଁ ତାକୁ କ୍ଷୀର ଦେଇ ଫେରି ଆସିବି।" ବାଘ ରାଜି ହେଲା। ବଉଳା ଘରକୁ ଫେରି ବାଛୁରୀକୁ କ୍ଷୀର ପିଆଇଲା। ତା ଆଖିରୁ ଲୁହ ବହି ଯାଉଥାଏ। ସେ କେବଳ ବାଛୁରୀକୁ ଚାଟୁଥାଏ। ବଉଳା ବାଘ ପାଖକୁ ଫେରି ଆସିଲା। ବଉଳାକୁ ଦେଖି ବାଘ ଖୁସି ହୋଇଗଲା। ତା ମନ ବି ବଦଳିଗଲା। ସେ କହିଲା, "ବଉଳା, ତୁ ଫେରି ଆସିଲୁ?" ବଉଳା କହିଲା, "ହଁ ମାମୁଁ, କଥା ଦେଇଥିଲି, ନ ଆସିବି କେମିତି?" ବାଘ କହିଲା, "ସାବାସ, ତୁ ତୋର କଥା ରଖିଥିବାରୁ ମୁଁ ଭାରି ଖୁସି। ତୋତେ ଆଉ ଖାଇବି ନାହିଁ। ଯା, ତୁ ଛୁଆ ପାଖକୁ ଫେରିଯା।" ବାଘ ବଉଳାକୁ ସେଠାରେ ଛାଡ଼ି ତା ନିଜ ବାଟରେ ଚାଲିଗଲା। ବଉଳା ବାଘ ମାମୁଁକୁ ଅନେଇ ରହିଲା। ସେ ଦେଇଥିବା କଥା ରଖିଥିବାରୁ ନିଜ ଜୀବନ ଫେରି ପାଇଲା। ତେଣୁ ପିଲାମାନେ, ତମେ ଯେବେ ଯାହାକୁ ବି କଥା ଦେଇଥିବ, ନିଜ କଥା ରଖିବା ପାଇଁ ସବୁବେଳେ ଚେଷ୍ଟା କରିବ।